ଭୂତ ଖାଉଛି ଭତ୍ତା ଟଙ୍କା, ଯୋଗ୍ୟ ହିତାଧିକାରୀ ସୁବିଧାରୁ ବଞ୍ଚିତ। କେନ୍ଦୁଝରରୁ ଆସିଲା ସାଂଘାତିକ ଅଭିଯୋଗ, ଅର୍ଗ ସାତରେ ପ୍ରମାଣ। 2019 ମସିହାରୁ ମୃତ୍ୟୁ ହେଲାଣି, ଆଉ ଏବେ 2020 ମସିହା ଚାଲିଛି, କିନ୍ତୁ ପ୍ରତ୍ୟେକ ମାସ ମିଳୁଛି ଭତ୍ତା ଟଙ୍କା। ଏଠାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା, ହେଲେ ମୃତକଙ୍କ ନାଁରେ ମାସ ମାସ ଧରି ଉଠି ଚାଲିଛି ଟଙ୍କା। କେନ୍ଦୁଝର ଜିଲ୍ଲା ମନୋହରପୁର ପଞ୍ଚାୟତ ଲକ୍ଷ୍ମୀପୁର ଗାଁରୁ ଆସିଛି ସରକାରୀ ଯୋଜନା ରୂପାୟନର ଅସଲ ଚିତ୍ର, ଆଉ ଏକଥା ଆମେ କହୁନୁ। ହରିଲୁଟ୍ ହେଉଥିବା ଘଟଣାର ଗୁମର ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟରୁ ଧରାପଡ଼ିଛି। ଲକ୍ଷ୍ମୀପୁର ଗାଁର ନଟବର ସାହୁଙ୍କ ପତ୍ନୀ ଲତା ସାହୁ, ଯାହାଙ୍କର 85 ବର୍ଷ ବୟସରେ 2019 26 ଡିସେମ୍ବରରୁ ମୃତ୍ୟୁ ହେଲାଣି। ସେହିଭଳି ଉକ୍ତ ଗାଁର ମାଧର ସାହୁ, ଯାହାଙ୍କ ବୟସ 75 ବର୍ଷରେ 2019 ଅକ୍ଟୋବରରେ ମୃତ୍ୟୁ ଘଟିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ନାଁରେ କିଏ ଟିପ ଚିହ୍ନ ଦେଇ ପେନ୍ସନ୍ ଟଙ୍କା ଉଠାଇ ଦେଉଛି? ଆମର ବୟସ 65 ବର୍ଷ ହେଲାଣି, ଆମେ ଭତ୍ତା ମିଳୁନି, ଆଉ ଗୋଡ଼ ହାତ ବଥା, ପଇସାଟେ ବି ମିଳୁନି, ଆଣ୍ଠୁ ଗଣ୍ଠି ବଥା, ମେଡ଼ିକାଲରେ ଯାଇକି ଯାଉଛୁ। ଗଲା ଡିସେମ୍ବର 26ରେ ଜଣେ ମରିଛି, ଏପର୍ଯ୍ୟନ୍ତ ସେ ଭତ୍ତା ପାଉଛନ୍ତି, ଆଉ ଜଣେ ବର୍ଷେ ହେଲାନି ଦୁଇ ଜଣ ପାଉଛୁ। ହଁ, ଆମେ ଭତ୍ତା ଚାହୁଁଛୁ। ମଲାନୁକ ଦୁଇ ଜଣ ପାଉଛନ୍ତି, ଆମ 2 ବର୍ଷ ହେଲାନି, ଆମେ ପକେଇ ପକେଇ 2 ବର୍ଷ କାହିଁ ଭତ୍ତା ଆସୁନାହିଁ କି କିଛି ନାହିଁ, ଗୋଡ଼ ହାତ ବଥା, ଆଉ ଭତ୍ତା ମିଳିବ ବୋଲି ଆଶା କରିଛୁ। ଆଉ ଏହି ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ଯୋଜନାରୁ ବଞ୍ଚିତ ହୋଇ ରହିଥିବା ବେଳେ ଅନେକ ମୃତ ଲୋକଙ୍କ ନାଁରେ ଉଠା ଚାଲିଛି ପେନ୍ସନ୍ ଟଙ୍କା। ମୃତ ହିତାଧିକାରୀଙ୍କ ପରିବାର ସହ ଭତ୍ତା ବଣ୍ଟନ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି କି ଏଭଳି ହରିଲୁଟ୍? ଏହାର ଉପଯୁକ୍ତ ତଦନ୍ତ କରାଯାଇ ମୃତକଙ୍କ ନାଁରେ ଟଙ୍କା ଉଠାଇ ଖାଉଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣରେ ଦାବି ହୋଇଛି। ସେପଟେ କେନ୍ଦୁଝର ଉପଜିଲ୍ଲାପାଳ କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭତ୍ତା ନହେଲେ ମୁଁ 2-4 ବର୍ଷ ହେଲାଣି ମୁଁ ଭତ୍ତା ଲେଖିକିରି ପକାଉଛି, ହେଲେ କଲେକ୍ଟର ପାଖରେ ବି ଜଣାଇଛି, ସବୁଆଡ଼େ ଜଣାଉଛି, ହେଲେ କିନ୍ତୁ ମିଳୁନି। ଏଇ ମଲା ଲୋକ ଗୁଡ଼ାର ମିଳୁଛି, ଆମେମାନେ ଆଉ କ'ଣ କରିବୁ, ସେମାନଙ୍କୁ ମିଳୁଛି, ଆମେମାନେ ଜିଅନ୍ତା ଲୋକଙ୍କୁ ଯଦି ଭିକ୍ଷା ନଦେବେ ତାହେଲେ କେମିତି ହେବ? ତେଣୁ ଭତ୍ତା ଆମର ଦରକାର। ସରକାର ଯେଉଁ ନିୟମ କରିଛନ୍ତି ଯେ ଜଣେ ଲୋକ ମଲା ଭତ୍ତା ପାଉଥିବା ଲୋକ ମୃତ୍ୟୁ ବୋଲି ଦର୍ଶାଇଲା ପରେ ଆଉ ଜଣେ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବେ, କିନ୍ତୁ ଏମାନେ ତ ଦର୍ଶାଉ ନାହାନ୍ତି, ମୃତ ହିତାଧିକାରୀଙ୍କ ନାଁରେ ବର୍ଷ ବର୍ଷ ଧରି ପଇସା ଉଠାଇ ଖାଉଛନ୍ତି, ଏମାନେ ଦର୍ଶାଉ ନାହାନ୍ତି ପ୍ରକୃତରେ କିଏ ମରିଛି। ନ ଦର୍ଶାଇଲେ ଭ୍ୟାକେନ୍ସି ଜଣା ପଡ଼ିବନି, ଭ୍ୟାକେନ୍ସି ଜଣା ନ ପଡ଼ିଲେ ଗୋଟେ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବନି। ସେ ଅଭିଯୋଗଟା ଆମେ ପାଇଥିଲୁ ଏବଂ ତାକୁ ଇନକ୍ୱାରି ପାଇଁ ଆମେ ପଠାଇଛୁ କନ୍ସର୍ନ ବିଡ଼ିଓଙ୍କୁ, ସେଇଠି ଆପଣଙ୍କର ଇନକ୍ୱାରି ଏବେ ରିପୋର୍ଟ ତ ପହଞ୍ଚି ନାହିଁ, ରିପୋର୍ଟ ପହଞ୍ଚିଲେ ତା ବିଷୟରେ ଯାହା ସତ୍ୟାସତ୍ୟ ଥିବ ସେହି ହିସାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ। ପ୍ରଶ୍ନ ଉଠୁଛି, ମଲା ଲୋକଙ୍କ ନାଁରେ ଟଙ୍କା ଉଠାଇ ଖାଉଛି କିଏ? ସରକାରୀ ଯୋଜନାକୁ ଏଭଳି ହରିଲୁଟ୍ ଚାଲିଛି, ପ୍ରଶାସନ କିପରି ଜାଣିପାରିଲା ନାହିଁ? ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।